ରାଉରକେଲାର ଭିନ୍ ଭିନ୍ ଜାଗାନେ ଜାଗା ମିଶନ ନେଇକିନା କାର୍ଯ୍ୟକ୍ରମ କରାଯାଇଥିଲା। ଏ ଜାଗା ମିଶନନେ ବସ୍ତି ବାସିନ୍ଦା କାଣା କହୁଛନ୍ ଦେଖୁନେ ଭିଡ଼ିଓନେ। ମୁଇଁ ରଂସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। 40 ବର୍ଷରୁ ଉର୍ଦ୍ଧ ହେବ ରହିଲୁଣି, କିନ୍ତୁ ଏବେ ହଠାତ୍ ଯେଉଁ ବସ୍ତି ଉଚ୍ଛେଦ କରିବେ କହୁଛନ୍ତି, ସେଥିଲାଗି ସମସ୍ତଙ୍କର ମନ ଦୁଃଖ ଅଛି। ହେଲେ ଆଜି ସାଧା ଭାଇ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେଇଟା କରିଦେଲେ ତାହେଲେ ତ ସମସ୍ତେ କୃତଜ୍ଞ ହେବେ, ପ୍ଲସ୍ ଆମେ ବି ହେବୁ। ଯଦି ଆମକୁ ସବୁ ପ୍ରକାର ସୁବିଧା ମିଳିବ ତାହେଲେ ମ୍ୟାଡ଼ାମ୍ ଆମେ ସମସ୍ତେ, ମୁଁ ତ ଖୁସି ହେବି, ବି ଆମ ବସ୍ତିରେ ଆସିଲା ସମସ୍ତେ ଖୁସି ହେବେ। ସୁବିଧା ମିଳିବ ଯାହା ମାନେ ଯେଉଁଟା ଯେଉଁ ସରକାରର ଯେଉଁ ସୁବିଧା ଅଛି, ପାଇଖାନା କି ଡ୍ରେନ୍ କି ସଡ଼କ କି ଘର, ସବୁ ମାନେ ଯେଉଁଟା ସୁବିଧା ଅଛି ଇଏରେ, ସେ ସବୁ ମିଳିବା ଅଧିକାର ଅଛି। ଯେତେବେଳେ ଆଦର୍ଶ କଲୋନୀରେ ହେଇଯିବ ସେତେବେଳେ ସମସ୍ତଙ୍କୁ ମାନେ ପ୍ରାଉଡ୍ ଫିଲ୍ ହେବ। ଜାଗା ମିଶନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଦ୍ୱିତୀୟ ପ୍ରୟାସ। ଯେଉଁ ଲୋକମାନେ ବସ୍ତିରେ ରହୁଥିଲେ, ସହରବାସୀମାନେ ଯେଉଁ ସୁବିଧା ପାଉଛନ୍ତି, ବସ୍ତି ବାସିନ୍ଦାମାନେ ସେହି ସୁବିଧା ପାଇବେ, ସେ କାର୍ଯ୍ୟକ୍ରମ ଲକ୍ଷ୍ୟ ହେଉଛି। ଏବଂ ଆପଣଙ୍କର ପ୍ରତ୍ୟେକ ଜାଗାରେ କ୍ଷମତା ବିକେନ୍ଦ୍ରୀକରଣ କରାଯାଉଛି, ଯେ ଖାଲି କ୍ଷମତା ଅଫିସରଙ୍କ ପାଖରେ ବା ନେତାଙ୍କ ପାଖରେ ରହିବ ନାହିଁ, କ୍ଷମତା ଲୋକଙ୍କ ପାଖରେ ରହିବ। ପ୍ରତ୍ୟେକ ବସିରେ ସହମତି ଭିତ୍ତିକ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ତିଆରି କରାଯାଉଛି। ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ସାଙ୍ଗରେ ଗୋଟେ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଉଛି, ସେ ସ୍ଲମ୍ର ଯାହା ସାମୂହିକ ସମସ୍ୟା ରହିଛି, ପ୍ରତ୍ୟେକ ଘରେ ପାଇଖାନା, ପ୍ରତ୍ୟେକ ଘରକୁ ପିଇବା ପାଣି, ପ୍ରତ୍ୟେକ ଜାଗାରେ ରାସ୍ତାର ଡ୍ରେନ୍ର ଉନ୍ନତି, ସାମୂହିକ ସୁବିଧା ଯାହା ଆବଶ୍ୟକତା ରହିଛି, ପ୍ରତ୍ୟେକ ଘରେ ଶୌଚାଳୟ, ଯଦି ଶୌଚାଳୟ ନାହିଁ ତାହେଲେ କମ୍ୟୁନିଟି ଶୌଚାଳୟ, ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଗୋଟେ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଉଛି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏବଂ ଆପଣଙ୍କର ସ୍ମଲ୍ ଡେଭଲପମେଣ୍ଟ ଆସୋସିଏସନ୍। ଏବଂ ସମସ୍ତ ବସ୍ତିଙ୍କୁ ଆଉ ବସ୍ତି ନ କହିକି ବିଜୁ ଆଦର୍ଶ କଲୋନୀ ନାମିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ 82 ବସ୍ତିକୁ ଚିହ୍ନଟ କରିକି ତା'ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ଇଏ 82 ସମ୍ପୂର୍ଣ୍ଣ ହେଲା ପରେ ରାଉରକେଲାର ସମସ୍ତ ବସ୍ତିରେ ଏହି କାର୍ଯ୍ୟକ୍ରମ କରାଯାଇ ସହର ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ, ଗରିବ ଏବଂ ଧନୀ ଭିତରେ ଯେଉଁ ତଫାତ ରହିଛି, ଦୂରତାକୁ ମାନେ କମେଇବା ପାଇଁ ବା ସମସ୍ତେ ସମାନ ସରକାର ସାମ୍ନାରେ ଏ କଥାକୁ ପ୍ରତିପାଦନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ ହେଉଛି ଗୋଟେ ଅଭିନବ କାର୍ଯ୍ୟକ୍ରମ। ସେମାନେ କହିଛନ୍ ଯେ ତାଙ୍କର ବସ୍ତି ନାଁ ଏବେ ହେଇଯାଉଛେ ଆଦର୍ଶ କଲୋନୀ, ଏଥିଲାଗି ସେମାନେ ଖୁସ୍ ଅଛନ୍ ଆର୍ କହିଛନ୍ ଯେ ସେମାନଙ୍କୁ ସବୁ ସୁବିଧା ମିଳୁଛେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର। ଓହର।